ପାଖରେ ଆଜି ଗୋଟିଏ ମାତ୍ର ସୋର୍ସ ଅଛି, କିନ୍ତୁ ଏହା କୌଣସି ସାଧାରଣ ସୋର୍ସ ନୁହେଁ। ଏହା ହେଉଛି ଗୋଟିଏ ଚିତ୍ର, ପ୍ରଭୁ ଜଗନ୍ନାଥଙ୍କର ଏକ ଚିତ୍ର। କିନ୍ତୁ ଯେତେବେଳେ ମୁଁ ଏହାକୁ ପ୍ରଥମେ ଦେଖିଲି, ମୋତେ ଲାଗିଲା ଏହା କେବଳ ଗୋଟିଏ ଧାର୍ମିକ ଚିତ୍ର ନୁହେଁ। ଏହା ଭିତରେ ଯେମିତି ଇତିହାସ, ବିଜ୍ଞାନ, ସ୍ଥାପତ୍ୟ ଆଉ ଆଧୁନିକ ଟେକ୍ନୋଲୋଜି ସବୁକିଛି ଏକାଠି ମିଶିଯାଇଛି। ତେବେ ଆଜି ଆମେ ଏହି ଅନନ୍ୟ କଳାକୃତିର ଗଭୀରତାକୁ ଯିବାକୁ ଚେଷ୍ଟା କରିବା। ଆସନ୍ତୁ ଏହି ଚିତ୍ରର ଗୋଟିଏ ପରେ ଗୋଟିଏ ସ୍ତରକୁ ଟିକେ ଖୋଲି ଦେଖିବା। ଆମର ଉଦ୍ଦେଶ୍ୟ ହେଉଛି ଏହି ଗୋଟିଏ କଳାକୃତି ମାଧ୍ୟମରେ ଜଗନ୍ନାଥ ତତ୍ତ୍ୱକୁ ଏକ ନୂଆ ଦୃଷ୍ଟିକୋଣରୁ ବୁଝିବାକୁ ଆଉ ଦେଖିବାକୁ, ଯେଉଁଠି ପରମ୍ପରା ଆଉ ଆଧୁନିକତା ହାତ ଧରାଧରି ହୋଇ ଚାଲିଛନ୍ତି। ଆଚ୍ଛା, ତ ପ୍ରଥମେ ତ ସିଧା ନଜର ଯାଉଛି ଚିତ୍ରର କେନ୍ଦ୍ରକୁ। ସେଠାରେ ଅଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କର ସେହି ପରିଚିତ ରୂପ, ବଡ଼ ବଡ଼ ଗୋଲାକାର ଆଖି, ଚାରିକୋଣିଆ ମୁହଁ, ଗାଢ଼ କଳା ରଙ୍ଗ। ଏହି ସ୍ୱରୂପ ବିଷୟରେ ମୁଁ ଯେତେବେଳେ ବି ଭାବେ, ମୋତେ ଆଶ୍ଚର୍ଯ୍ୟ ଲାଗେ। ହିନ୍ଦୁ ଧର୍ମରେ ଆମେ ଯେତେ ଦେବଦେବୀଙ୍କୁ ଦେଖୁ, ସମସ୍ତଙ୍କର ଏକ ସୁନ୍ଦର ମାନବୀୟ ରୂପ ଥାଏ। କିନ୍ତୁ ଜଗନ୍ନାଥଙ୍କର ରୂପ, ଏହା ସମ୍ପୂର୍ଣ୍ଣ ଭିନ୍ନ। ଏହା ପଛରେ କ'ଣ କିଛି ବିଶେଷ କାରଣ ଅଛି? ଏହା ହିଁ ଜଗନ୍ନାଥ ତତ୍ତ୍ୱର ସବୁଠାରୁ ଗଭୀର ଏବଂ କହିବାକୁ ଗଲେ ରହସ୍ୟମୟ ଦିଗ। ଏହି ସ୍ୱରୂପର ପ୍ରତ୍ୟେକ ଅଂଶର ଏକ ପ୍ରତୀକାତ୍ମକ ଅର୍ଥ ରହିଛି। ଆପଣ ଯେଉଁ ବଡ଼ ଆଖି କଥା କହିଲେ, ତାହା କୌଣସି ସାଧାରଣ ଆଖି ନୁହେଁ। ଏହାକୁ ଚକା ଆଖି କୁହାଯାଏ। ଏହା ସୂଚାଏ ଯେ ସେ ହେଉଛନ୍ତି ସମଗ୍ର ଜଗତର ନାଥ, ଯିଏ ଦିନ ରାତି ସବୁବେଳେ ସମସ୍ତଙ୍କୁ ଦେଖୁଛନ୍ତି। ତାଙ୍କ ଦୃଷ୍ଟିରୁ କିଛି ବି ଲୁଚି ରହିନାହିଁ। ସେ ସମଗ୍ର ବ୍ରହ୍ମାଣ୍ଡର ସାକ୍ଷୀ। ଆଉ ତାଙ୍କର ଯେଉଁ ଅସମ୍ପୂର୍ଣ୍ଣ ଶରୀର, ହାତ ନାହିଁ, ଗୋଡ଼ ନାହିଁ, ଏହା କ'ଣ ବୁଝାଏ? ଏହି ଅସମ୍ପୂର୍ଣ୍ଣ ବା ଅମାନବୀୟ ରୂପଟି ହିଁ ତାଙ୍କୁ ସୀମାହୀନ କରିଦିଏ। ଏହା ଦର୍ଶାଏ ଯେ ସେ କୌଣସି ସୀମିତ ମାନବୀୟ କଳ୍ପନାରୁ ଊର୍ଦ୍ଧ୍ୱରେ। ସେ ଅରୂପ, ନିରାକାର, କିନ୍ତୁ ଭକ୍ତ ପାଇଁ ସେ ଏହି ଦାରୁବ୍ରହ୍ମ ରୂପ ଧାରଣ କରିଛନ୍ତି। ଏହା ଆମକୁ ମନେ ପକାଇ ଦିଏ ଯେ ଈଶ୍ୱରୀୟ ତତ୍ତ୍ୱକୁ ଆମେ ଆମର ସୀମିତ ଜ୍ଞାନରେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବା ନାହିଁ। ଆଉ କେତେକ ଗବେଷକଙ୍କ ମତରେ ଏହି ସ୍ୱରୂପର ମୂଳ ତାଙ୍କର ଆଦିବାସୀ ସଂସ୍କୃତି ସହ ଜଡ଼ିତ। ଆଦିବାସୀ ସଂସ୍କୃତି, ଏହା ଟିକେ ଆହୁରି ବୁଝେଇକି କହିବେ କି? ନିଶ୍ଚୟ। ଦେଖନ୍ତୁ, ଇତିହାସ କୁହେ ଜଗନ୍ନାଥ ମୂଳତଃ ଶବରମାନଙ୍କ ଦ୍ୱାରା ନୀଳମାଧବ ରୂପରେ ପୂଜା ପାଉଥିଲେ। ଆଦିବାସୀ ସଂସ୍କୃତିରେ ପ୍ରକୃତିର ପୂଜା, ଗଛର ପୂଜା ଏବଂ କାଠରେ ତିଆରି ସ୍ତମ୍ଭ ବା ମୂର୍ତ୍ତିର ପୂଜାର ପରମ୍ପରା ରହିଛି। ତେଣୁ ଜଗନ୍ନାଥଙ୍କର ଦାରୁ ବା କାଠରେ ତିଆରି ଶରୀର ଏବଂ ତାଙ୍କର ସରଳ ଜ୍ୟାମିତିକ ଆକାର ସେହି ପ୍ରାଚୀନ ବିଶ୍ୱାସର ପ୍ରତିଫଳନ ବୋଲି ଅନେକମାନେ କରନ୍ତି। ଏହା ହିଁ ତାଙ୍କୁ କେବଳ ଶାସ୍ତ୍ରର ଦେବତା ନୁହେଁ, ବରଂ ମାଟିର ଦେବତା, ସାଧାରଣ ଲୋକଙ୍କ ଦେବତା ଭାବରେ ପ୍ରତିଷ୍ଠିତ କରେ। ଓହୋ, ଏହା ବହୁତ ରୋଚକ କଥା। ତେବେ ଗୋଟିଏ ପଟେ ଏତେ ସରଳ ଆଦିମ ରୂପ, ଆଉ ଅନ୍ୟପଟେ ଚିତ୍ରରେ ଦେଖିଲେ ତାଙ୍କୁ ଖୁବ୍ ସୁନ୍ଦର ଭାବେ ପାରମ୍ପରିକ ଅଳଙ୍କାର, ପାଟବସ୍ତ୍ର ଆଉ ଫୁଲମାଳରେ ସଜାଯାଇଛି। ତାଙ୍କ ବେକରେ ହାର, ମଥାରେ ଚିତା, ବାହୁରେ ବାହୁଟି, ଏସବୁ ତାଙ୍କୁ ଏକ ରାଜକୀୟ ରୂପ ଦେଉଛି। ଏହି ଦୁଇଟି ଭିନ୍ନ ଭାବ ଏକାଠି କେମିତି? ଏଇଠି ହିଁ ଜଗନ୍ନାଥ ତତ୍ତ୍ୱର ସମନ୍ୱୟ ଦେଖିବାକୁ ମିଳେ। ସେ ଏକାଧାରରେ ପରମବ୍ରହ୍ମ ଏବଂ ଗଣଦେବତା। ସେହି ଅମାନବୀୟ ରୂପ ତାଙ୍କର ନିରାକାର ବ୍ରହ୍ମାଣ୍ଡୀୟ ସ୍ୱରୂପକୁ ଦର୍ଶାଏ। ଆଉ ଏହି ରାଜକୀୟ ବେଶ, ଏହା ତାଙ୍କୁ ଆମର ନିକଟତର କରାଏ, ଜଣେ ପ୍ରିୟ ରାଜା ଭଳି, ଯିଏ ଆମ ସୁଖ ଦୁଃଖ ବୁଝନ୍ତି, ଯାହାଙ୍କ ପାଖକୁ ଆମେ ଯାଇପାରିବା। ଏହି ଚିତ୍ରକାର ସେହି ଦୁଇଟି ଭାବକୁ ଏକାଠି ଦେଖାଇ ଖୁବ୍ ସୁନ୍ଦର କାମ କରିଛନ୍ତି। ପ୍ରଭୁଙ୍କର ଏହି ରାଜକୀୟ ଆଉ ଦିବ୍ୟ ରୂପ ତ ବହୁତ ଆକର୍ଷଣୀୟ, କିନ୍ତୁ ମୋ ନଜର ଏବେ ତାଙ୍କ ପଛରେ ଥିବା ଜିନିଷଗୁଡ଼ିକ ଉପରେ ପଡ଼ୁଛି। ଏଗୁଡ଼ାକ କ'ଣ? କିଛି ନକ୍ସା ଭଳି ଦିଶୁଛି, ଯେମିତି କ'ଣ ସେ ଇଞ୍ଜିନିୟର ଡ୍ରଇଂ କରିଛନ୍ତି? ଆପଣ ଠିକ୍ ଧରିଛନ୍ତି। ଏଗୁଡ଼ିକ ସାଧାରଣ ଡିଜାଇନ୍ ନୁହେଁ। ଜଗନ୍ନାଥଙ୍କ ବାମ ପଟକୁ ଯାହା ଦେଖାଯାଉଛି, ତାହା ହେଉଛି ଶ୍ରୀମନ୍ଦିରର ଏକ ସ୍ଥାପତ୍ୟ ନକ୍ସା ବା ବ୍ଲୁପ୍ରିଣ୍ଟ। ଏଥିରେ ମାପ, କୋଣ ଏବଂ ଡିଜାଇନର ବିଭିନ୍ନ ଗାର ଦିଆଯାଇଛି। କଳାକାର ଏଠି କେବଳ ମନ୍ଦିରର ବାହ୍ୟ ରୂପ ନୁହେଁ, ବରଂ ତା ପଛରେ ଥିବା ଗଭୀର ଯୋଜନା ଏବଂ ବିଜ୍ଞାନକୁ ଦେଖାଇବାକୁ ଚାହୁଁଛନ୍ତି। କିନ୍ତୁ ଗୋଟେ ଧାର୍ମିକ ଚିତ୍ରରେ ମନ୍ଦିରର ବ୍ଲୁପ୍ରିଣ୍ଟ ଦେଖାଇବାର କ'ଣ ଆବଶ୍ୟକତା? ଏହାର ଏକ ଗଭୀର ଅର୍ଥ ଅଛି। ଏହି ବ୍ଲୁପ୍ରିଣ୍ଟ, ଏହା ସୂଚାଉଛି ଯେ ଶ୍ରୀମନ୍ଦିର କେବଳ ପଥରରେ ତିଆରି ଏକ ପୂଜାସ୍ଥଳୀ ନୁହେଁ। ଏହା ଏକ ସୁଚିନ୍ତିତ, ବୈଜ୍ଞାନିକ ଏବଂ ଦିବ୍ୟ ପରିକଳ୍ପନା ଉପରେ ଆଧାରିତ।
କହିବାକୁ ଗଲେ ଏକ କ୍ଷୁଦ୍ର ବ୍ରହ୍ମାଣ୍ଡ। ଏହାର ନିର୍ମାଣ ଶୈଳୀ, ଏହାର ଦିଗ ନିର୍ଣ୍ଣୟ, ଏହାର ଗଠନ ସବୁକିଛି ପଛରେ ଗଭୀର ଖଗୋଳୀୟ ଏବଂ ବାସ୍ତୁଶାସ୍ତ୍ରୀୟ ଜ୍ଞାନ ରହିଛି। ଚିତ୍ରକାର ଏହି ବ୍ଲୁପ୍ରିଣ୍ଟ ମାଧ୍ୟମରେ ସେହି ସ୍ଥାପତ୍ୟର ମହାନତାକୁ ଏବଂ ଆମ ପୂର୍ବଜଙ୍କ ଜ୍ଞାନକୁ ସମ୍ମାନ ଦେଉଛନ୍ତି। ଏହା କହୁଛି ଯେ ଆମ ଆସ୍ଥାର ମୂଳଦୁଆ ଅନ୍ଧବିଶ୍ୱାସ ନୁହେଁ, ବରଂ ଗଭୀର ଜ୍ଞାନ ଉପରେ ଆଧାରିତ। ଆଚ୍ଛା, ଆଉ ମନ୍ଦିରର ବ୍ଲୁପ୍ରିଣ୍ଟ ପାଖରେ ତଳ ଆଡ଼କୁ ଆଉ ଗୋଟେ ଡିଜାଇନ ଅଛି। ଏଇଟା ଗୋଟେ ଚକ ଭଳି ଲାଗୁଛି, ବୋଧହୁଏ ରଥ ଚକ। କିନ୍ତୁ ଏହାକୁ ଏତେ ଟେକ୍ନିକାଲ ଭାବେ କାହିଁକି ଦେଖାଯାଇଛି? ସାଧାରଣତଃ ଆମେ ଏହାକୁ କେବଳ ପରମ୍ପରାର ଅଂଶ ବୋଲି ଭାବୁ। ହଁ, ଏହା ହେଉଛି ରଥର ଚକ। ଆଉ ଏହାକୁ ଯାନ୍ତ୍ରିକ ଢଙ୍ଗରେ ଦେଖାଇବା ପଛର କାରଣ ହେଉଛି ରଥଯାତ୍ରାର ମହତ୍ତ୍ୱକୁ ଏକ ନୂଆ ଦୃଷ୍ଟିରୁ ଦେଖାଇବା। ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ହେଉଛି ଏକ ବିଶାଳ ଇଞ୍ଜିନିୟରିଂ ପ୍ରକଳ୍ପ। ଭାବିଲେ ଆଶ୍ଚର୍ଯ୍ୟ ଲାଗେ କିପରି ବିନା ଆଧୁନିକ ଯନ୍ତ୍ରପାତିରେ କେବଳ ପାରମ୍ପରିକ ଜ୍ଞାନକୌଶଳ ବ୍ୟବହାର କରି ପ୍ରତିବର୍ଷ ଏତେ ବଡ଼ ବଡ଼ ରଥ ତିଆରି ହୁଏ, ଆଉ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ଟଣାଯାଏ। ତାହେଲେ ଏହି ଯାନ୍ତ୍ରିକ ଚିତ୍ର ମାଧ୍ୟମରେ କଳାକାର କ'ଣ ଆମ ପରମ୍ପରାରେ ଲୁଚି ରହିଥିବା ଇଞ୍ଜିନିୟରିଂକୁ ଦେଖାଉଛନ୍ତି? ଏକଦମ। ଏହି ଚିତ୍ରରେ ରଥଚକକୁ ଏକ ଆଧୁନିକ ଇଞ୍ଜିନିୟରିଂ ଡ୍ରଇଂ ଭଳି ଦର୍ଶାଇବାର ଉଦ୍ଦେଶ୍ୟ ହେଉଛି ଏହା ଦର୍ଶାଇବା ଯେ ଆମ ପରମ୍ପରାରେ ଥିବା ଜ୍ଞାନ କୌଣସି ଆଧୁନିକ ବିଜ୍ଞାନଠାରୁ କମ୍ ନୁହେଁ। ଏହା ଏକ କାଳଜୟୀ ଜ୍ଞାନର ପ୍ରତୀକ। ଏହା ସୂଚାଉଛି ଯେ ଯେଉଁଠି ଆଧ୍ୟାତ୍ମିକତା ଶିଖରରେ ପହଞ୍ଚେ, ସେଠାରେ ଇଞ୍ଜିନିୟରିଂ ଏବଂ କଳା ପରସ୍ପର ସହ ମିଶିଯାଆନ୍ତି। ଠିକ୍ ଅଛି। ତାହେଲେ ଏପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କର ସ୍ୱରୂପ ଏବଂ ତାଙ୍କ ସହ ଜଡ଼ିତ ସ୍ଥାପତ୍ୟର ବୈଜ୍ଞାନିକ ଦିଗକୁ ବୁଝିଲେ। କିନ୍ତୁ ଏବେ ଆସିବା ସେହି ଅଂଶକୁ ଯାହା ଏହି ଚିତ୍ରକୁ ବାସ୍ତବରେ ଅଦ୍ଭୁତ କରିଦେଉଛି। ସତ କହିବାକୁ ଗଲେ ମୁଁ ଯେତେବେଳେ ଜଗନ୍ନାଥଙ୍କ ଚାରିପଟେ ଏହି ଗ୍ରହ, ନକ୍ଷତ୍ର, ଆକାଶଗଙ୍ଗା ଆଉ କମ୍ପ୍ୟୁଟର ସର୍କିଟ ବୋର୍ଡ ଭଳି ନୀଳ ଲାଇନ୍ ଦେଖିଲି, ମୋତେ ଟିକେ ଅଡୁଆ ଲାଗିଲା। ଗୋଟେ ପଟେ ହଜାର ହଜାର ବର୍ଷର ଆସ୍ଥା, ଆରପଟେ 21 ଶତାବ୍ଦୀର ଟେକ୍ନୋଲୋଜି, ଏ ଦୁଇଟାର ମେଳ କେମିତି ହବ? କଳାକାର ଏଠି ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କର ପ୍ରଶ୍ନଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଠି ହିଁ ଜଗନ୍ନାଥ ନାମର ପ୍ରକୃତ ଅର୍ଥ ଲୁଚି ରହିଛି। ଜଗନ୍ନାଥର ଅର୍ଥ କ'ଣ? ଜଗତର ନାଥ। ସେ କେବଳ ମନ୍ଦିର ଭିତରର ଦେବତା ନୁହନ୍ତି, ସେ କେବଳ ପୁରୀ, ଓଡ଼ିଶା ବା ଭାରତର ଦେବତା ନୁହନ୍ତି, ସେ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ସ୍ୱାମୀ। ଏହି ଯେଉଁ ବ୍ରହ୍ମାଣ୍ଡୀୟ ପୃଷ୍ଠଭୂମି, ଯେଉଁଠି ଗ୍ରହ, ନକ୍ଷତ୍ର, ଆକାଶଗଙ୍ଗା ଘୂରି ବୁଲୁଛନ୍ତି, ତାହା ହିଁ ତାଙ୍କର ସେହି ବିଶ୍ୱରୂପ ପରିଚୟକୁ ପ୍ରତିଷ୍ଠିତ କରୁଛି। କଳାକାର ଏହା ଦେଖାଉଛନ୍ତି ଯେ ସେ କୌଣସି ଭୌଗୋଳିକ ସୀମାରେ ଆବଦ୍ଧ ନୁହନ୍ତି। କିନ୍ତୁ ସାଧାରଣତଃ ଲୋକେ ଭାବନ୍ତି ବିଜ୍ଞାନ ଆଉ ବିଶ୍ୱାସ ଦୁଇଟା ଅଲଗା ରାସ୍ତା। ଏଠାରେ ଖଗୋଳ ବିଜ୍ଞାନ ବା ଆଷ୍ଟ୍ରୋନୋମି ଆଉ ଆଧ୍ୟାତ୍ମିକତାକୁ ଏକାଠି କରାଯାଇଛି। କେହି କେହି କହିପାରନ୍ତି ଯେ ଏମିତି କରିବା ଦ୍ୱାରା ଦୁଇଟିର ମହତ୍ତ୍ୱ କମ୍ ହୋଇଯାଉଛି। ଏହି ଚିତ୍ର ସେହି ଧାରଣାକୁ ହିଁ ଭାଙ୍ଗିବାକୁ ଚେଷ୍ଟା କରୁଛି। ଏହା କହୁଛି ଯେ ଆସ୍ଥା ଓ ବିଜ୍ଞାନ ପରସ୍ପରର ବିରୋଧୀ ନୁହନ୍ତି, ବରଂ ଗୋଟିଏ ସତ୍ୟକୁ ଦେଖିବାର ଦୁଇଟି ଭିନ୍ନ ଭିନ୍ନ ମାଧ୍ୟମ। ଯେଉଁ ଦିବ୍ୟ ନିୟମରେ ଏହି ସମଗ୍ର ବ୍ରହ୍ମାଣ୍ଡ ଚାଲିଛି, ଗ୍ରହମାନେ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ନକ୍ଷତ୍ରମାନେ ଜନ୍ମ ନେଉଛନ୍ତି, ତାହାକୁ ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଈଶ୍ୱରଙ୍କର ଲୀଳା କହିପାରୁ। ଅର୍ଥାତ୍ ଯାହାକୁ ଆଇନଷ୍ଟାଇନ କସ୍ମିକ୍ ରିଲିଜିୟସ୍ ଫିଲିଂ କହୁଥିଲେ, ଏହା କ'ଣ ସେହିଭଳି କିଛି? ବ୍ରହ୍ମାଣ୍ଡରେ ବିଶାଳତା ଏବଂ ନିୟମକୁ ଦେଖି ଯେଉଁ ଆଶ୍ଚର୍ଯ୍ୟ ଏବଂ ଶ୍ରଦ୍ଧାଭାବ ଆସେ। ହଁ, ଏହି ଚିତ୍ରର ସବୁଠାରୁ ଆଧୁନିକ ଏବଂ କେମିତି କହିବି ଚିନ୍ତା ଉଦ୍ରେକକାରୀ ଅଂଶ। ଏହାକୁ ଅନେକ ଭାବରେ ବ୍ୟାଖ୍ୟା କରାଯାଇପାରେ। ଗୋଟିଏ ଦୃଷ୍ଟିରୁ ଏହା ହେଉଛି ଆଧୁନିକ ଡିଜିଟାଲ ଯୁଗର ପ୍ରତୀକ, କିନ୍ତୁ ଏହାର ଗଭୀର ଅର୍ଥ ହୋଇପାରେ। ଏହା ବ୍ରହ୍ମାଣ୍ଡୀୟ ଶକ୍ତି ବା କସ୍ମିକ୍ ଏନର୍ଜିକୁ ଦର୍ଶାଉଛି। ସମଗ୍ର ସୃଷ୍ଟିର ପାରସ୍ପରିକ ସମ୍ପର୍କ ବା ଇଣ୍ଟରକନେକ୍ଟେଡନେସ୍। ଯେପରି ଗୋଟିଏ ସର୍କିଟ୍ରେ ଇଲେକ୍ଟ୍ରନ୍ ପ୍ରବାହିତ ହୋଇ ସବୁ ଅଂଶକୁ ସଂଯୋଗ କରେ, ସେହିପରି ଏହି ବ୍ରହ୍ମାଣ୍ଡରେ ଏକ ଅଦୃଶ୍ୟ ଶକ୍ତି ବା ଚେତନା ସମସ୍ତଙ୍କୁ ବାନ୍ଧି ରଖିଛି। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ସେହି ସର୍କିଟ ଲାଇନ୍ଗୁଡ଼ିକ ଏହା ଦର୍ଶାଉଛି ଯେ ଆମେ ସମସ୍ତେ ଗ୍ରହ, ନକ୍ଷତ୍ରଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ଗୋଟିଏ ବୃହତ୍ତର ନେଟୱାର୍କର ଅଂଶ। ନିଶ୍ଚିତ ଭାବରେ। ଆଉ ସେହି ମହାନେଟୱାର୍କ ବା ବ୍ରହ୍ମାଣ୍ଡୀୟ ଚେତନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ। ସେହି ମୂଳ ଶକ୍ତି। ଏହା ଟେକ୍ନୋଲୋଜି ଏବଂ ଆଧ୍ୟାତ୍ମିକତାର ଏକ ଅତ୍ୟନ୍ତ ସୁନ୍ଦର ମିଳନ। ତାହେଲେ ଯଦି ଆମେ ଏସବୁକୁ ଏକାଠି କରି ଦେଖିବା, ଜଗନ୍ନାଥଙ୍କର ଆଦିମ
ଅଦ୍ୱିତୀୟ ରୂପ, ତାଙ୍କ ପାଇଁ ଏକ ବୈଜ୍ଞାନିକ ପଦ୍ଧତିରେ ତିଆରି ମନ୍ଦିର ଓ ରଥ, ଏବଂ ଶେଷରେ ତାଙ୍କୁ ସମଗ୍ର ବ୍ରହ୍ମାଣ୍ଡ ଓ ଡିଜିଟାଲ ଯୁଗର କେନ୍ଦ୍ରରେ ଦେଖାଇବା। ଏହାର ସାମଗ୍ରିକ ବାର୍ତ୍ତା କ'ଣ? ଏଭଳି ଏକ ଜଟିଳ ଚିତ୍ର ତିଆରି କରିବା ପଛରେ କଳାକାରଙ୍କ ଉଦ୍ଦେଶ୍ୟ କ'ଣ ହୋଇପାରେ? ମୋତେ ଲାଗୁଛି ଏହି କଳାକୃତି ହେଉଛି ଏକ ପୁରାତନ ଆସ୍ଥାର ଆଧୁନିକ ପୁନର୍ବ୍ୟାଖ୍ୟା। ଏହା ଦର୍ଶାଉଛି ଯେ ଜଗନ୍ନାଥ ତତ୍ତ୍ୱ କୌଣସି ଗୋଟିଏ ଯୁଗ ବା ସମୟରେ ସୀମିତ ନୁହେଁ, ଏହା କାଳାତୀତ, ସାର୍ବଜନୀନ। ଚିତ୍ରକର ବୋଧହୁଏ ଏହା କହିବାକୁ ଚାହୁଁଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କୁ ଆମେ କେବଳ ପୁରାଣ ବା ମନ୍ଦିର ମାଧ୍ୟମରେ ବୁଝିବା ପାଇଁ ତାହା ନୁହେଁ, ଆମେ ତାଙ୍କୁ ଆଧୁନିକ ବ୍ରହ୍ମାଣ୍ଡ ବିଜ୍ଞାନ, କମ୍ପ୍ୟୁଟର ସାଇନ୍ସ ଏବଂ ଇଞ୍ଜିନିୟରିଂ ଦୃଷ୍ଟିରୁ ମଧ୍ୟ ବୁଝିବାକୁ ଚେଷ୍ଟା କରିପାରିବା। ଏହା ପରମ୍ପରା ଏବଂ ଆଧୁନିକତା ମଧ୍ୟରେ ଏକ ସେତୁ ବାନ୍ଧିବା ଭଳି ଲାଗୁଛି। କିନ୍ତୁ ଏହି ସେତୁ କ'ଣ ସତରେ ଏତେ ମଜବୁତ? ଆଜିର ପିଢ଼ି ପାଇଁ ଏଭଳି ଚିତ୍ର କ'ଣ କେବଳ ଏକ ଆର୍ଟ ପ୍ରୋଜେକ୍ଟ, ନା ଏହାଠୁ ଅଧିକ କିଛି? ମୋ ମତରେ ଏହା କେବଳ ଏକ ଆର୍ଟ ପ୍ରୋଜେକ୍ଟ ନୁହେଁ, ଏହା ଏକ ଆବଶ୍ୟକତା। ଆଜିର ଯୁବପିଢ଼ି ଯେଉଁମାନେ ବିଜ୍ଞାନ ଏବଂ ଟେକ୍ନୋଲୋଜିର ଭାଷାରେ କଥାବାର୍ତ୍ତା କରନ୍ତି, ସେମାନଙ୍କ ପାଇଁ ଏହି ଚିତ୍ର ଏକ ନୂଆ ଦ୍ୱାର ଖୋଲିଦେଉଛି। ସେମାନଙ୍କୁ ପାରମ୍ପରିକ ପୂଜା ପଦ୍ଧତି ହୁଏତ ସେତେ ଆକର୍ଷିତ ନ କରିପାରେ, କିନ୍ତୁ ଯେତେବେଳେ ସେମାନେ ଦେଖିବେ ଯେ ସେମାନଙ୍କ ପାରମ୍ପରିକ ପୂଜା ଭିତରେ ବିଜ୍ଞାନ, ଗଣିତ, ଇଞ୍ଜିନିୟରିଂ ରହିଛି, ସେତେବେଳେ ସେମାନେ ଏହା ସହ ଅଧିକ ସହଜରେ ଯୋଡ଼ି ହୋଇପାରିବେ। ଅର୍ଥାତ୍ ଏହା କହିବାକୁ ଚେଷ୍ଟା କରୁଛି ଯେ ତୁମର ପରମ୍ପରା ପୁରୁଣା ବା ଅବୈଜ୍ଞାନିକ ନୁହେଁ, ବରଂ ଏହାର ଗଭୀରତାକୁ ବୁଝିବା ପାଇଁ ଆଧୁନିକ ଜ୍ଞାନ ମଧ୍ୟ ଏକ ମାଧ୍ୟମ ହୋଇପାରେ। ଏକଦମ। ଏହା ପରମ୍ପରା ଏବଂ ଆଧୁନିକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟରେ ଥିବା କାଳ୍ପନିକ ଦୂରତାକୁ କମ୍ କରୁଛି। ଏହା ଏକ ବାର୍ତ୍ତା ଦେଉଛି ଯେ ଜଗନ୍ନାଥ କେବଳ ଇତିହାସର ଭଗବାନ ନୁହନ୍ତି, ସେ ଭବିଷ୍ୟତର ଭଗବାନ ମଧ୍ୟ। ତାଙ୍କ ତତ୍ତ୍ୱ ସବୁବେଳେ ପ୍ରାସଙ୍ଗିକ। ତେବେ ଆଜିର ଏହି ଆଲୋଚନା ବାସ୍ତବରେ ମୋ ଆଖି ଖୋଲିଦେଲା। ଆମେ ଗୋଟିଏ ଚିତ୍ରରୁ ଆରମ୍ଭ କରିଥିଲେ ଏବଂ ଦେଖିଲେ କିପରି ତା ଭିତରେ ପ୍ରଭୁ ଜଗନ୍ନାଥଙ୍କର ବହୁସ୍ତରୀୟ ପରିଚୟ ଲୁଚି ରହିଛି। ପ୍ରଥମେ ତାଙ୍କର ଅଦ୍ୱିତୀୟ ସ୍ୱରୂପ, ଯାହା ଆଦିମ ସଂସ୍କୃତିରୁ ଆରମ୍ଭ ହୋଇ ନିରାକାର ବ୍ରହ୍ମ ପର୍ଯ୍ୟନ୍ତ ବ୍ୟାପ୍ତ। ଦ୍ୱିତୀୟରେ ମନ୍ଦିର ଓ ରଥର ବୈଜ୍ଞାନିକ ପରିକଳ୍ପନା, ଏବଂ ଶେଷରେ ବ୍ରହ୍ମାଣ୍ଡୀୟ ଦୃଶ୍ୟ ମାଧ୍ୟମରେ ତାଙ୍କର ସାର୍ବଜନୀନ ଏବଂ କାଳଜୟୀ ମହତ୍ତ୍ୱ। ହଁ, ଆଉ ଏହି ଆଲୋଚନା ଶେଷରେ ମୋ ମନରେ ଏକ ଗଭୀର ପ୍ରଶ୍ନ ଆସୁଛି। ଦେଖନ୍ତୁ, ଏହି ଚିତ୍ର ଆମକୁ କୌଣସି ନୂଆ ଐତିହାସିକ ତଥ୍ୟ ଦେଉନାହିଁ, କିନ୍ତୁ ଏହା ବିଚାରର ଇତିହାସକୁ ଦର୍ଶାଉଛି। କିପରି ସମୟ ସହିତ ଆମେ ଆମର ଆସ୍ଥାକୁ ନୂଆ ରୂପ ଦେଇଥାଉଁ, ତାକୁ ନୂଆ ଭାବରେ ବୁଝିବାକୁ ଚେଷ୍ଟା କରିଥାଉଁ। ତେଣୁ ଶ୍ରୋତାଙ୍କ ପାଇଁ ମୋର ଚିନ୍ତାର ବିଷୟଟି ହେଉଛି ଏହା। ହଁ, କୁହନ୍ତୁ। ପ୍ରଶ୍ନଟି ହେଉଛି, ଆମେ କିପରି ଆମର ପ୍ରାଚୀନ ପ୍ରତୀକଗୁଡ଼ିକର ମୂଳ ତତ୍ତ୍ୱକୁ ନ ହରାଇ ଭବିଷ୍ୟତ ପିଢ଼ି ପାଇଁ ତାର ନୂତନ ଏବଂ ପ୍ରାସଙ୍ଗିକ ବ୍ୟାଖ୍ୟା କରିପାରିବା? କ'ଣ ପରମ୍ପରା ଓ ଆଧୁନିକତାର ଏହି ମିଶ୍ରଣ ଯେପରି ଏହି ଚିତ୍ରରେ ଦେଖିବାକୁ ମିଳୁଛି, ତାହା ହିଁ ଆଧ୍ୟାତ୍ମିକତା ସହ ଯୋଡ଼ି ହେବାର ଭବିଷ୍ୟତର ମାର୍ଗ, ନା ଏହାଦ୍ୱାରା ଆମେ ମୂଳ ପରମ୍ପରାଠାରୁ ଦୂରେଇ ଯିବାର ଆଶଙ୍କା ରହିଛି? ଏହି ଚିତ୍ର କେବଳ ଏକ କଳାକୃତି ନୁହେଁ, ଏହା ଏକ ଦାର୍ଶନିକ ଆହ୍ୱାନ। ଏହା ଉପରେ ଚିନ୍ତା କରିବା ନିହାତି ଜରୁରୀ।